ଶ୍ୱାସକ୍ରିୟାରେ ଆପଣଙ୍କୁ ବାଧା ସୃଷ୍ଟି ହେଉଛି କି? ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣ ସମସ୍ୟା ଭୋଗୁଛନ୍ତି କି? ତାହେଲେ ଏହା ହୁଏତ ଆସ୍ଥମା ରୋଗର ଲକ୍ଷଣ ହୋଇପାରେ। ଆସ୍ଥମା ରୋଗ କ'ଣ? କାହିଁକି ହୋଇଥାଏ ଆସ୍ଥମା ରୋଗ? ଆସ୍ଥମା ରୋଗ ଭଲ ହେବ କେମିତି? କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି? ରୋଗୀ ଇନହେଲର ନେଉଥିଲେ କିଛି ସମସ୍ୟା ଅଛି କି? ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ ଶୀତ ଦିନେ ଆସ୍ଥମା ସମସ୍ୟା। ପରାମର୍ଶ ଦେବେ କ୍ରିଟିକାଲ କେୟାର ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଶରତ କୁମାର ବେହେରା। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।